ଜୟ ଜଗନ୍ନାଥ, ହାଏ ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। କିଛି ଲୋକ ଜାଣିନାହାନ୍ତି ଦ୍ୟାଟ୍ ୱାଟ୍ ଏକ୍ଜାକ୍ଟଲି ପର୍ସନାଲ ଲାଇଫ୍ ମିନ୍ସ ଟୁ ଏଭ୍ରି ୱାନ୍। ସମସ୍ତଙ୍କର ନିଜ ନିଜ ବ୍ୟକ୍ତିଗତ ଜୀବନ ଅଛି, ବ୍ୟକ୍ତିଗତ ଇଚ୍ଛା ଅଛି, ଆଉ କେହି କେହି କହିପାରନ୍ତି, କେହି କେହି ଲୁଚେଇକି ରଖନ୍ତି। ସୋ ତାକୁ ନେଇକି ନିଜର ଫାଇଦା ଉଠାଇବା ପାଇଁକି ବହୁତ ଜଣ ଏନ୍ଜୟ କରନ୍ତି। ଦ୍ୟାଟ୍ସ ରଙ୍ଗ୍ ଆଣ୍ଡ ଆଇ ଷ୍ଟ୍ରଙ୍ଗଲି, ଭେରି ଭେରି ଷ୍ଟ୍ରଙ୍ଗଲି କଣ୍ଡେମ୍ ଦ୍ୟାଟ୍। ଆଇ ୱିଲ୍ କଣ୍ଟିନ୍ୟୁ ଡୁଇଂ ଦ ସେମ୍। ଆଇ ଅଲୱେଜ୍ କଣ୍ଡେମ୍ ସଚ୍ କାଇଣ୍ଡ ଅଫ୍ ଆକ୍ସନ୍ସ ବାଏ ହୁ ଏଭର। ଆଉ ହଁ, ମୁଁ କହିଦେବା ପାଇଁ ଚାହୁଁଛି କି ସତ ନ ଜାଣିକି ଦୟା କରିକି କେବେ ବି ନିଜ ମନ ଇଚ୍ଛା କୌଣସି ଜିନିଷର ନିଜେ ନିଜେ ଆନାଲିସିସ୍ କରନ୍ତୁ ନାହିଁ। ସତ ନ ଜାଣିକି ନିଜ ମନ ଇଚ୍ଛା କୌଣସି ପ୍ରକାର ଆନାଲିସିସ୍ କରନ୍ତୁ ନାହିଁ, କାରଣ ଯାହା ଉପରେ ଯେଉଁଟା ବିତିଥାଏ, ଯାହା ଉପରେ ଯେଉଁଟା ବିତୁଛି, ସେଇଟା ସେଇ ଲୋକ ହିଁ ଜାଣିଥିବେ। ଆପଣମାନେ କିଏ? ଯେଉଁଟା ଆପଣଙ୍କ ଉପରେ ବିତୁଥିବ ସେଇଟା ଆପଣ କହିପାରିବେ, କିନ୍ତୁ ଅନ୍ୟ ଲୋକ ଉପରେ କ'ଣ ବିତୁଛି, ସିଏ କ'ଣ ଭୋଗୁଛି, ସିଏ କ'ଣ କଷ୍ଟ ପାଉଛି ବା ସିଏ କ'ଣ ସୁଖ ପାଉଛି, ସିଏ କ'ଣ ଚିନ୍ତା କରୁଛି, ସିଏ କ'ଣ ଚାହୁଁଛି, ସେଇଟା ଆପଣମାନେ କହିବାକୁ କିଏ? ଇଟ୍ସ ରଙ୍ଗ୍, ଇଜ୍ଣ୍ଟ ଇଟ୍? ଥରଟେ ଚିନ୍ତା କରିବେ, ହୁଏତ ମୋତେ ଆପଣମାନେ ଭଲ ପାଉଥାଇ ପାରନ୍ତି, ନ ଭଲ ପାଉଥାଇ ପାରନ୍ତି, ବଟ୍ ଚିନ୍ତା କରିବେ ଯେଉଁଟା ମୁଁ କହୁଛି ଭୁଲ କହୁଛି କି।